ସୁଜି ହାଲୁଆ ଖାଇବା ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ଯଦି ସୁଜି ହାଲୁଆ ଏକଦମ ପରଫେକ୍ଟ ହେଇଥିବ, ଯାହାକି ଖାଇବାକୁ ଆହୁରି ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କ ସୁଜି ହାଲୁଆ ବି କେବେ ଟାଣ ହେଇଯାଉଛି, କେବେ କିମ୍ବା ଗିଲା ହେଇଯାଉଛି, ତ ଆଜିର ରେସିପି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଏକଦମ ପରଫେକ୍ଟ ସୁଜି ହାଲୁଆ ଗୋଟେ ଥରରେ ହିଁ ବନେଇକି ତିଆରି କରିପାରିବେ। ଏଇ ଭିଡ଼ିଓରେ ମୁଁ ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ସୁଜି ହାଲୁଆ ବନେଇବା ଶିଖେଇଛି। ଦେଖିପାରୁଥିବେ, ସୁଜି ହାଲୁଆ କେତେ ସ୍ମୁଥ୍ ବନିକି ତିଆରି ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ରେସିପି ଭିଡ଼ିଓ ଷ୍ଟାର୍ଟ କରିବା। ସୁଜି ହାଲୁଆ ବନେଇବା ପୂର୍ବରୁ ମୁଁ ଏଠାରେ ପାଣିକୁ ଗରମ ହେବା ପାଇଁ ରଖିଦେଉଛି। ମୁଁ ଏଠାରେ 3 କପ୍ ପାଣିର ବ୍ୟବହାର କରିଛି। ପ୍ରଥମେ ମୁଁ ଏଠାରେ 3 କପ୍ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେଲି। ଏପଟେ ଗୋଟେ କଢ଼େଇରେ ପ୍ରଥମେ ଦେବା ଅଳ୍ପ ଟିକେ ଘିଅ। ଘିଅ ଭଲ କରି ଗରମ ହୋଇଗଲେ ଏଥିରେ ଦେବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଆପଣ ଏଠାରେ ନିଜ ପସନ୍ଦର ଆଉ ନିଜ ହିସାବରେ କ୍ୱାଣ୍ଟିଟି ଆଡ଼୍ କରିପାରିବେ। ମୁଁ ଏଠାରେ କାଜୁ, କିସମିସ୍ ଆଉ ଅଳ୍ପ ଟିକେ ଆଲମଣ୍ଡର ବ୍ୟବହାର କରିଛି। କିସମିସକୁ ଏଭଳି ଭାବରେ ଫୁଲିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏସବୁକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଡ୍ରାଏ ଫ୍ରୁଟ୍ସ ଯାକକୁ ବାହାର କରିକି ଏଠାରେ ଆମେ ବାକି ବଳକା ଘିଅ ଦେଇଦେବା। ସେଥିରୁ ବି ମୁଁ 2 ଚାମଚ ଘିଅ ଏକ୍ସଟ୍ରା ରଖିଦେଇଛି। ଆମେ ଏକା ସାଙ୍ଗରେ ସବୁ ଘିଅର ବ୍ୟବହାର କରିବାନି। ଘିଅ ଦେଇ ସାରିଲା ପରେ, ମାନେ ଘିଅ ଗରମ ହେଇଗଲା ପରେ, ମୁଁ ଏଠାରେ ଦେଲି 1 କପ୍ ସୁଜି। ମୁଁ ଏଠାରେ ଘରେ ଯେଉଁ ଆମେ ନର୍ମାଲ୍ ସୁଜି ବ୍ୟବହାର କରିଥାଉ, ସେଇ ସୁଜିର ଏକା ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁ ସୁଜି ଥିବ, ଆପଣ ସେଇ ସୁଜିର ବ୍ୟବହାର କରିପାରିବେ। ସୁଜିକୁ ଆମେ ଏଠାରେ ଲୋ ଫ୍ଲେମ୍ରେ ଏଭଳି ଭାବରେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ସୁଜିର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଫ୍ଲେମ୍କୁ ଲୋରେ ହିଁ ରଖିବା ଆଉ ଗୋଟେ ହାତରେ ଦେଉଥିବା ପାଣି ଆଉ ଗୋଟେ ହାତରେ ଏଭଳି ଭାବରେ ଘାଣ୍ଟୁଥିବା। ଏଠାରେ ମୁଁ ପାଣିକୁ ଗରମ କରି ନେଇଥିଲି, କିନ୍ତୁ ପୁରା ବଏଲ୍ ଆସିବା ପର୍ଯ୍ୟନ୍ତ ଗରମ କରିବେନି। ଏଠାରେ ମୁଁ ସବୁଯାକ ପାଣିକୁ ସୁଜିରେ ଆଡ଼୍ କରିଦେଲି। ଏଠାରେ ମୁଁ ଫ୍ଲେମ୍କୁ ଲୋରେ ହିଁ ରଖିଛି ଆଉ ଏହାକୁ ଆମେ କଣ୍ଟିନ୍ୟୁଅସଲି ଏଭଳି ଭାବରେ ମିଳାଉଥିବା, ଯାହାଦ୍ୱାରା କି ସୁଜିରେ ବିଣ୍ଡା ପଡ଼ିବନି। ଯଦି ଆପଣମାନେ ଛୋଟ ଛୋଟ ଟିପ୍ସ ଧ୍ୟାନ ଦେବେ, ତ ଗୋଟେ ଥରରେ ହିଁ ଆପଣଙ୍କ ସୁଜି ହାଲୁଆ ଏକଦମ ପରଫେକ୍ଟ ବନିକି ତିଆରି ହେବ। ମୁଁ ଏଠାରେ 1 କପ୍ ଚିନି ପକାଇଦେଲି। ମୁଁ ଏଠାରେ 1 କପ୍ ସୁଜି ପାଇଁ 1 କପ୍ ହିଁ ଚିନିର ବ୍ୟବହାର କରିଛି। ଚିନିର କ୍ୱାଣ୍ଟିଟି ଏଠାରେ ଆପଣ ନିଜ ହିସାବରେ ଆଡ଼୍ କରିପାରିବେ, ମାନେ ଆପଣ ଯେତେ ମିଠା ଖାଉଛନ୍ତି, ସେଇ ହିସାବରେ ଆଡ଼୍ କରିପାରିବେ। ଚିନି ଦେଲା ପରେ ମଧ୍ୟ ଏହାକୁ ମୁଁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ମିଳେଇକି କୁକ୍ କରିନେଲି। ପରେ ଏଥିରେ ଆଡ଼୍ କରିଦେବା ଡ୍ରାଏ ଫ୍ରୁଟ୍ସ। ଫ୍ଲେମ୍କୁ ମୁଁ ଏଠାରେ ଲୋରେ ହିଁ ରଖିଛି। ସବୁଯାକ ଜିନିଷକୁ ଆଉ ଥରେ ମିଳେଇକି ଲାଷ୍ଟରେ ଆଡ଼୍ କରିଦେବା ଘିଅ। ମୁଁ ଆପଣମାନଙ୍କୁ କହିଥିଲି ନା, ଅଳ୍ପ ଟିକେ ଘିଅ ମୁଁ ବଚେଇକି ରଖିଛି, ସେଇ ଘିଅକୁ ମୁଁ ଏଠାରେ ଆଡ଼୍ କରିଦେଲି। ମୁଁ ଟୋଟାଲି ଏଆଡ଼େ ଅଧା କପ୍ ଘିଅର ବ୍ୟବହାର କରିଛି, ମାନେ 1 କପ୍ ସୁଜି ପାଇଁ ଅଧା କପ୍ ଘିଅ। ଘିଅ ଦେଇ ସାରିଲା ପରେ ଗୋଟେ ଥର ଭଲ କରି ମିଶାଇକି ମୁଁ ଏଠାରେ ଫ୍ଲେମ୍କୁ ବନ୍ଦ କରିଦେଲି। ଦେଖିପାରୁଥିବେ, କେତେ ସ୍ମୁଥ୍ ଆମର ସୁଜି ହାଲୁଆ ବନେଇକି ତିଆରି ହେଇଛି। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରିନେବେ।